ତ ମୁଁ ନିବେଦନ କରିବି, ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ମୋହନ ସରକାର, ଆପଣଙ୍କର ବିଜେପି ସରକାର, ମୋହନ ଚରଣ ମାଝୀ ସରକାରଙ୍କୁ ମୁଁ ନିବେଦନ କରିବି, ସିଏ ମଧ୍ୟ ବର୍ତ୍ତମାନ ପୁନର୍ବାର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ରରେ ଅଛନ୍ତି ମୋଦି ସରକାର, ଏଠି ଅଛନ୍ତି ମୋହନ ସରକାର, ତେଣୁ ତାଙ୍କୁ ମଧ୍ୟ ନିବେଦନ କରୁଛୁ, ସିଏ ମଧ୍ୟ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ରକୁ ନିବେଦନ କରନ୍ତୁ, ଅନୁରୋଧ ମାନେ ଆପଣଙ୍କର ଲେଟର୍ ଦିଅନ୍ତୁ କି ତାଙ୍କ ଆଡ଼ୁ ସୁପାରିଶ କରନ୍ତୁ ଯେ ହୋ ଭାଷା କେମିତି ମାନ୍ୟତା ମିଳୁ। ଦେଲେ ନିଶ୍ଚିତ ଆମ ହୋ ସମାଜ ଆଗକୁ ଡେଭଲପ୍ କରିବ। ନମସ୍କାର। ଆପଣଙ୍କ ପରିଚୟ? ମୋ ନାଁ ହେଉଛି ରମେଶ କୁମାର ସିଂ ବିରୁଆ। ମୁଁ ୟା ପୂର୍ବରୁ ଆମ ନୂଆଗାଁ ପଞ୍ଚାୟତର ସରପଞ୍ଚ ଥିଲି ଏବଂ ବର୍ତ୍ତମାନ ମୁଁ ଆମର ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ଯେଉଁ ନୂତନ ବର୍ତ୍ତମାନ ଯେଉଁ କମିଟି ପୁନର୍ଗଠନ ହେଲା, ସେଥିରେ ମୁଁ ବର୍ତ୍ତମାନ ରାଜ୍ୟ ଶାଖାର ସାଙ୍ଗଠନିକ ସମ୍ପାଦକ ଅଛି। ଆଜି ଆପଣଙ୍କର ଏଇଠାରେ କ'ଣ ବୈଠକ କ'ଣ ହେଇଥିଲା? ଆଜି ଏଠାରେ ଯେଉଁ ବୈଠକ ହେଇଥିଲା, ଆଜି ଆମର ଡିଷ୍ଟ୍ରିକ୍ଟ କମିଟି ଗଠନ କରାଗଲା। ପ୍ରତ୍ୟେକ ଆପଣଙ୍କର ଗୋଟେ ରାଷ୍ଟ୍ରୀୟ ସ୍ତରରେ ଗୋଟେ ସଂଗଠନ ଅଛି, ତାପରେ ରାଜ୍ୟ ସ୍ତରରେ ଗୋଟେ ଅଛି, ବର୍ତ୍ତମାନ ସେଟାକୁ ଜିଲ୍ଲା ସ୍ତରରେ ଗୋଟେ ସଂଗଠନ ତାକୁ ରିଫର୍ମେସନ୍ କରା ଆଗରୁ ଥିଲା, ଆମେ ତାକୁ ବର୍ତ୍ତମାନ ପୁନର୍ଗଠନ କଲୁ। ତେଣୁ ଆଜି ଏଥିରେ ଆମେ ଯେଉଁ ପଦାଧିକାରୀ, ବିଭିନ୍ନ ସଭାପତି, ବିଭିନ୍ନ ପ୍ରକାର ପଦାଧିକାରୀ ଆଜି ଏମାନଙ୍କୁ ଆମେ ଚୟନ କଲୁ। ଆଚ୍ଛା, ଆଜି ଯେଉଁ ହୋ ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟି ଜିଲ୍ଲା ଯେଉଁ କମିଟି ପୁନର୍ଗଠନ ଗଠିତ ହେଲା, ଯେ ଆଗାମୀ ଦିନରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ, ଆଜି ଦାବି ଅଛି? ଆଜିର ପୁନର୍ଗଠନ ମୂଳ ଉଦ୍ଦେଶ୍ୟ ହେଲା ଆମେ ଏଇ ଆନ୍ଦୋଳନକୁ ପ୍ରତ୍ୟେକ ରାଜ୍ୟ ସ୍ତରରୁ, ନ୍ୟାସନାଲ୍ ସ୍ତରରୁ, ଆପଣଙ୍କର ପ୍ରତ୍ୟେକ ଜିଲ୍ଲା ସ୍ତରକୁ, ଆପଣଙ୍କ ସବ୍ ଡିଭିଜନ ସ୍ତରକୁ ଏବଂ ବ୍ଲକ ସ୍ତରକୁ, ଗାଁ ସ୍ତରକୁ, ପୁରା ପୁରା ପ୍ରତ୍ୟେକ ଆମର ଯେଉଁ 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 ଏରିଆରେ ଆମର ହୋ ଭାଷାଭାଷୀମାନେ ଅଛନ୍ତି, ସବୁ ସ୍ତରକୁ ଆମେ ଗ୍ରାସ ରୁଟ୍ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେବୁ। ଏବଂ ଆଗାମୀ ଦିନରେ ଯେଉଁ ଆସନ୍ତା ଅକ୍ଟୋବର ମାସ 31 ତାରିଖ ଦିନ ଦିଲ୍ଲୀରେ ଧାରଣା ଅଛି ଏବଂ ନଭେମ୍ବର ମାସ 1 ତାରିଖ 2 ଦିନିଆ ଧାରଣା ଅଛି, ସେଇ 2 ଦିନିଆ ଧାରଣାକୁ କେମିତି ସଫଳ କରିବୁ। ଭାରତ ଆମର 4 5ଟି ରାଜ୍ୟରେ ଯେଉଁ ଆମ ଭାଷାଭାଷୀମାନେ ଅଛନ୍ତି, ଆସାମ, ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଏଇଭଳିଆ ଆମର ଯେଉଁ କେତେ ଅଞ୍ଚଳରେ ଆମ ଭାଷାଭାଷୀମାନେ ପ୍ରଚୁର ସଂଖ୍ୟାରେ ଅଛନ୍ତି, ସେସବୁ ଅଞ୍ଚଳରୁ ଆମ ଲୋକମାନେ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଯାଇକି ଯନ୍ତ୍ର ମନ୍ତ୍ର ଦିଲ୍ଲୀ ସରକାରଙ୍କ ନିକଟରେ, ଆମେ ଭାରତ ସରକାର ନିକଟରେ ଆମେ ଯେମିତି ଆମ ଭାଷା ଅଷ୍ଟମ ଅନୁସୂଚୀରେ ସାମିଲ ହେବ, ସେଇ ଆନ୍ଦୋଳନରେ କେମିତି ଅଧିକରୁ ଅଧିକ ଲୋକ ନେଇପାରିବେ ଏବଂ ସେଇ ଆନ୍ଦୋଳନଟାକୁ ଏବଂ ସବୁ ସ୍ତରରେ ଯେମିତି ଆମେ ପହଞ୍ଚାଇବା, ସେଇ ଉଦ୍ଦେଶ୍ୟରେ ଆମେ ଆଜି ବୈଠକଟା କରିଥିଲୁ। ଅଷ୍ଟମ ଅନୁଚ୍ଛେଦ, ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାକୁ ସୂଚିତ କରିବା ପାଇଁ ତ ଆଜି 14ଟି ବ୍ଲକର ଆପଣଙ୍କର ହୋ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। ତ ଆପଣଙ୍କ ଗ୍ରାସରୁଟ୍ ଲେବୁଲକୁ ନେବା ପାଇଁ, ଏ ଆନ୍ଦୋଳନ ଜୋରଦାର କରିବା ପାଇଁ ଆପଣ କ'ଣ ମତ ରଖିଛନ୍ତି? ଆମେ ଯେହେତୁ ଆମେ ସବୁଥର ସବୁ ବର୍ଷ ଆନ୍ଦୋଳନ କରୁଛୁ, ୟା ପୂର୍ବରୁ ପୂର୍ବ ସରକାର ଆମର ଯେଉଁ ବିଜେଡ଼ି ସରକାର ଥିଲେ, ସିଏ ମଧ୍ୟ ବାରମ୍ବାର ଭାରତ ସରକାରଙ୍କ ନିକଟରେ ରେକମେଣ୍ଡେସନ୍ କରିକି ପଠାଇଛନ୍ତି ଯେ ହୋ ଭାଷାକୁ ଅଷ୍ଟମ ଶ୍ରେଣୀରେ ସାମିଲ କରିବା ପାଇଁ, ଏବଂ ୟା ପୂର୍ବରୁ ଝାଡ଼ଖଣ୍ଡ ସରକାର ମଧ୍ୟ ଦେଇଛନ୍ତି, କେନ୍ଦ୍ରକୁ ଦେଇଛନ୍ତି ଯେ ହୋ ଭାଷାକୁ ସାମିଲ କରିବା ପାଇଁ, ଅଷ୍ଟମ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ। ତେଣୁ ଆମେ ଆମର ଲକ୍ଷ୍ୟ ଅଛି ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଜୋରଦାର, ଯେପର୍ଯ୍ୟନ୍ତ ଆମକୁ ମାନ୍ୟତା ମିଳିନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ସରକାରଙ୍କ ନିକଟରେ ଦାବି କରିବୁ ଯେମିତି ଆମକୁ ଭାଷା ଯେମିତି ଆମକୁ ମାନ୍ୟତା ମିଳିବ। ମାନ୍ୟତା ମିଳିଲେ କ'ଣ ହେବ? ଆମ ସମାଜ ବଞ୍ଚିକି ରହିବ, ଆମର ଶିକ୍ଷା, ସ୍ୱାସ୍ଥ୍ୟ, ସରି, ଶିକ୍ଷା, ସାଂସ୍କୃତିକ ପରମ୍ପରା ଆମର ଜୀବିତ ରହିବ। ଯେଉଁ ସମାଜର ଭାଷା ନାହିଁ, ପରମ୍ପରା ନାହିଁ, ସେ ସମାଜ ତିଷ୍ଠିକି ରହିପାରିବ ନାହିଁ, ସେ ସମାଜ ବିଲୁପ୍ତ ହେବାକୁ ବସିଛି। ତେଣୁ ଆମ ସମାଜକୁ ତିଷ୍ଠି ରହିବା ପାଇଁ, ବଞ୍ଚି ରହିବା ପାଇଁ କେବଳ ଆମକୁ ଗୋଟେ ହିଁ ମାଧ୍ୟମ, ଅଷ୍ଟମ ଅନୁସୂଚୀରେ, ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଆମକୁ ମାନ୍ୟତା ସରକାର ଦିଅନ୍ତୁ। ପୂର୍ବରୁ ଝାଡ଼ଖଣ୍ଡ ସରକାର ଏବଂ ଓଡ଼ିଶା ସରକାର ମାନ୍ୟତା ମାନେ ସୁପାରିଶ କରିଥିଲେ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ତ ବର୍ତ୍ତମାନର ସରକାର, ଓଡ଼ିଶା ସରକାର ବଦଳିଛନ୍ତି, ତ ଏ ଓଡ଼ିଶା ସରକାରଙ୍କ ପ୍ରତି ଆପଣଙ୍କ କ'ଣ ରହିବ? ତ ମୁଁ ନିବେଦନ କରିବି, ବର୍ତ୍ତମାନର ଯେଉଁ ସରକାର ଅଛନ୍ତି, ମୋହନ ସରକାର, ଆପଣଙ୍କର ବିଜେପି ସରକାର, ମୋହନ ଚରଣ ମାଝୀ ସରକାରଙ୍କୁ ମୁଁ ନିବେଦନ କରିବି, ସିଏ ମଧ୍ୟ ବର୍ତ୍ତମାନ ପୁନର୍ବାର ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କେନ୍ଦ୍ରରେ ଅଛନ୍ତି ମୋଦି ସରକାର, ଏଠି ଅଛନ୍ତି ମୋହନ ସରକାର, ତେଣୁ ତାଙ୍କୁ ମଧ୍ୟ ନିବେଦନ କରୁଛୁ, ସିଏ ମଧ୍ୟ ଓଡ଼ିଶା ସରକାର ମଧ୍ୟ କେନ୍ଦ୍ରକୁ ନିବେଦନ କରନ୍ତୁ, ଅନୁରୋଧ ମାନେ ଆପଣଙ୍କର ଲେଟର୍ ଦିଅନ୍ତୁ କି ତାଙ୍କ ଆଡ଼ୁ ସୁପାରିଶ କରନ୍ତୁ ଯେ ହୋ ଭାଷା କେମିତି ମାନ୍ୟତା ମିଳୁ। ଦେଲେ ନିଶ୍ଚିତ ଆମ ହୋ ସମାଜ ଆଗକୁ ଡେଭଲପ୍ କରିବ ଏବଂ ଆଦିବାସୀମାନଙ୍କ ଭିତରେ ତିଷ୍ଠିକି ରହିବ। ଅଷ୍ଟମ ଅନୁଚ୍ଛେଦରେ ହୋ ଭାଷାକୁ ସାମିଲ କରିବା ପାଇଁ ଆପଣ ଦିଲ୍ଲୀର ଯନ୍ତ୍ର ମନ୍ତ୍ର ଠାରେ ଯେଉଁ ଧାରଣା ଦେବେ ଆଗାମୀ ଦିନରେ, ତ ଧାରଣା ସରକାର ଶୁଣିବେନି, ତ ଆପଣଙ୍କର ଆଗାମୀ ଦିନର କ'ଣ ଯୋଜନା ରହିବ? ଯଦି ଆମେ ବାରମ୍ବାର ଧାରଣା କରୁଛୁ, ଆଜିକି ହେଲାଣି 5 ଥର ଆମେ ଦିଲ୍ଲୀକୁ ଯିବୁ, ତା ପୂର୍ବରୁ ବି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଆମେ କରିସାରିଛୁ, ଆପଣଙ୍କର ବ୍ଲକ ସ୍ତରରେ କରିସାରିଛୁ, ବାରମ୍ବାର ସରକାରଙ୍କ ଉଦ୍ଦେଶ୍ୟରେ, ଭାରତ ସରକାରଙ୍କ ଉଦ୍ଦେଶ୍ୟରେ, ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେଇଛୁ, ସବ୍ ଡିଭିଜନ୍ ଲେବୁଲ୍ରେ ବି ଦେଇଛୁ, ଜିଲ୍ଲା ସ୍ତରରେ ଦେଇଛୁ, ରାଜ୍ୟ ସ୍ତରରେ ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାଷା ପାଇଁ ଆମେ ବିଗତ ଦିନରେ ଆମେ ଭୁବନେଶ୍ୱରରେ ଆମେ ରାଲି କରିଥିଲୁ। ତେଣୁ ସରକାରଙ୍କ ନିକଟରେ ବାରମ୍ବାର ଆମେ ଦାବି କରୁଛୁ, ତଥାପି ଯଦି ସରକାର ଶୁଣିବେନି ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଯେପର୍ଯ୍ୟନ୍ତ ଆମେ ମାନ୍ୟତା ପାଇନୁ ସେ ପର୍ଯ୍ୟନ୍ତ ଆମେ ରେଳରୋକ ମଧ୍ୟ ପୂର୍ବରୁ କରିଛୁ। କିନ୍ତୁ ସବୁ ପ୍ରକାର କଲା ପରେ ସରକାର ଯଦି ନ ହେବ ତାହେଲେ ନିଶ୍ଚିତ ଆମ ହୋ ଭାଷାଭାଷୀ ଭାଇମାନେ ଆଗକୁ କେ ପ୍ରକାର ରୂପ ନେବେ, ରୂପ ନେବ ଏ ଆନ୍ଦୋଳନଟା କେ ପ୍ରକାର ରୂପ ନେବ ଆମେ ତ ବର୍ତ୍ତମାନ କହିପାରୁନୁ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ମାନ୍ୟତା ପାଇନୁ ଆନ୍ଦୋଳନ ଜାରି ରଖିବୁ। ଯଦି ସରକାର ନ ମାନନ୍ତି ଆମେ ଏହାର ବିକଳ୍ପ ପନ୍ଥା ଅବଲମ୍ବନ କରିବୁ ବୋଲି ଆମେ ସରକାରଙ୍କୁ ଚେତାଇ ଦେବା ପାଇଁ ଆମେ ଚାହୁଁଛୁ। ଧନ୍ୟବାଦ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ହେମ୍ବ୍ରମ, ସିଧାହରା ସୁଚାରାକଳା ବାରିପଦା ସଂଗଠନର ସେକ୍ରେଟାରୀ ଅଟେ। ଆଜି ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ୍ ଆକ୍ସନ୍ କମିଟିର ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ 1 କମିଟି ଗଠିତ ହେଲା ଉଦଳାଠାରେ। ଏଥିରେ ସମସ୍ତ କର୍ମକର୍ତ୍ତା ଏଠି ସର୍ବସମ୍ମତିକ୍ରମେ ନିର୍ବାଚିତ ହେଲେ। ଆଗାମୀ ଅକ୍ଟୋବର 31 ଏବଂ ଜାନୁଆରୀ ନା ଅକ୍ଟୋବର 31 ଏବଂ ନଭେମ୍ବର 1ରେ ଯେଉଁ 5.01ର ଯେଉଁ ଧାରଣା ଯନ୍ତର ମନ୍ତ୍ରରେ ଅନୁଷ୍ଠିତ ହେବ ତାହାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆମ ଓ ଭାଷା ଦୁଇଟି ରାଜ୍ୟରୁ ଅନୁମୋଦନ ପାଇ ରେକମେଣ୍ଡେସନ୍ ହେଇ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନି। ତେଣୁ ଏଇଥର ଯେପରି ଆମର ହୋ ଭାଷାର ଏଇ ସିଡ୍ୟୁଲ୍ରେ ତା'ର ଅନ୍ତର୍ଭୁକ୍ତ ହୋଇପାରିବ ତା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବା। ହୋ ଭାଷା ଏକ ପୁରାତନ ଭାଷା ଅଟେ, ଯାହାକି କହିଲେ ହୋ ଭାଷା ହେଉଛି ସମସ୍ତ ଭାଷାର ମଦର ଅଫ୍ ଅଲ୍ ଲାଙ୍ଗୁଏଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ସଭ୍ୟତା ସିନ୍ଧୁ ଘାଟିରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଭାଷାର ଏହି ସିଡ୍ୟୁଲ୍ରେ ନ ପାଇବା ଏକ ପରିତାପର ବିଷୟ। ତେଣୁ ଏହି ହୋ ଭାଷା ଭାରତବର୍ଷରେ 75 ଲକ୍ଷରୁ ଉର୍ଦ୍ଧ୍ୱ ଭାଷାଭାଷୀ ଅଛନ୍ତି। ଏହି ହୋ ଭାଷାରେ ଆମର 4 ପ୍ରକାର ବିଭିନ୍ନ ଜାତିରେ ଆମେ ନାମିତ ଅଛୁ, ହୋ, କଲ, କଲ, ମୁଣ୍ଡା। କିନ୍ତୁ ଆମର ଭାଷା ଏକ, ପରମ୍ପରା ଏକ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ବା ବୈବାହିକ ଦେବାଦେବୀ ସବୁକିଛି ଏକ, କିନ୍ତୁ ଆମେ ବିଭିନ୍ନ ଜାତିରେ ବିଭକ୍ତ ହୋଇଥିବାରୁ ଆଜି ଆମେ ସରକାରୀ ହିସାବରେ ଆମେ ଏକ କମ୍ ବୋଲି ଜଣାପଡ଼ୁଛି, କିନ୍ତୁ ସର୍ବଭାରତରେ ହିସାବ କଲେ ଆମେ 75 ଲକ୍ଷରୁ ଉର୍ଦ୍ଧ୍ୱ ଅଛୁ ଏବଂ ହୋ ଭାଷାଭାଷୀ ବା ହୋ ସ୍ପିକର କହିଲେ ଭାରତବର୍ଷରେ 1 କୋଟିରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ଏ ଭାଷାକୁ ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଏ ବର୍ଷ ଯେପରି ଆମ ହୋ ଭାଷା ଏହି ସିଡ୍ୟୁଲ୍ରେ ସ୍ଥାନ ପାଇବ